ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଅନେକ ନୂଆ ବ୍ଲଗ୍କୁ। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଯେହେତୁ ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ କିଛି ଅପଲୋଡ଼ କରିପାରୁନଥିଲି। ସେଇଥିପାଇଁ ବହୁତ ସାରା ଭିଡ଼ିଓ ପେଣ୍ଡିଂ ହେଇ ରହିଯାଇଛି, କାଞ୍ଜଳା, ମାଣବସା, ଆହୁରି ବହୁତ ପ୍ରକାର। ତ ମୁଁ ଆସ୍ତେ ଆସ୍ତେ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜି ଦେଖିବା କାଞ୍ଜଳାରେ ଆମ ଘରେ କ'ଣ କେମିତି ରୋଷେଇ ହେଇଥିଲା, କେତେ ପ୍ରକାର ରୋଷେଇ ହେଇଥିଲା ଆଉ ଆମ ସାହିରେ କେମିତି ପୂଜା ହେଇଥିଲା। ତ ସେଇଥିପାଇଁ ପ୍ରଥମେ ମୁଁ ବସିଥିଲି ସବୁ ପରିବାପତ୍ର କଟାକଟି କରିବାକୁ। ଯେହେତୁ କାଞ୍ଜଳା, ସାତଟି ପ୍ରକାର ଆଇଟମ୍ ହେବ। ମୁଁ ଆପଣମାନଙ୍କୁ କହୁଛି କ'ଣ କ'ଣ ହେବ। ଭାତ ହେବ, ଡାଲି ହେବ, ଘାଣ୍ଟ ହେବ, ଶାଗ ଭଜା ହେବ, ପିଠଉ ହେବ, ଚକୁଳି ହେବ ଆଉ କାଞ୍ଜି ହେବ। ଦେଖ, ଚାଲନ୍ତୁ ପୋଇ କାଟିବା। କାଟ ତାହେଲେ। ଆରେ, କଟିଗଲା ରେ। ଦେଖ, ବୋହୁ ହବ। ଯେହେତୁ ଏତେ ପ୍ରକାର ଆଇଟମ୍ ହେବ, ସେଥିପାଇଁ ସବୁ ପରିବାପତ୍ର ମୁଁ ବସିକି ଏକାବେଳେ କାଟିଦେଲି। ଦେଖନ୍ତୁ, ଏଇଠି କାଟିଛି ପିଠଉ ପାଇଁ ବାଇଗଣ, କଦଳୀ, ଦହି ବାଇଗଣ ପାଇଁ ଦହି ଥୋଇଛି, ବାଇଗଣ ଥୋଇଛି। ଏଇଠି ଘାଣ୍ଟ କରିବା ପାଇଁ ମଟର, ବୁଟ ସବୁ ବତୁରେଇକି ଥୋଇଛି। ଚକୁଳି ପାଇଁ ଆଣ, ଚାଉଳ, ଡାଲି, ଦହି, ଘାଣ୍ଟ ପାଇଁ ପରିବାପତ୍ର, ଶାଗ। ଯେହେତୁ ଗୁରୁବାର, କାଞ୍ଜି ହେବନି, ସେଥିପାଇଁ କାଞ୍ଜି ବଦଳରେ ଦହି ବାଇଗଣ ହେବ। ଦେଖୁଛନ୍ତି ତ, ପରିବାପତ୍ର କାଟି କେତେ ସୁନ୍ଦର ଭାବରେ ଥୋଇ ଦେଇଛି। ହେଇଠି କଟାକଟି କରି ଥୋଇଦେଲି, ଏଇଠି ସାଙ୍ଗେ ସାଙ୍ଗେ ରୋଷେଇ ସରିଗଲା। ଆପଣମାନେ ଭାବୁଛନ୍ତି ତ ଏବେ ଗୋଟେ ମିନିଟ୍ରେ କ'ଣ? ନା ନା, ମୁଁ ଅଲରେଡ଼ି ରୋଷେଇବାସ କରିଥିଲି, କିନ୍ତୁ ଯେହେତୁ ଟାଇମ୍ ନଥିଲା ଆଉ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରିଲିନି। ହେ ଦେଖନ୍ତୁ, ଘାଣ୍ଟର କଲର୍ ଦେଖୁଛନ୍ତି, କେତେ ସୁନ୍ଦର ହେଇଛି। ଏଇଟା ଡାଲି, ଏଇଟା ଦହି ବାଇଗଣ। ଯେହେତୁ ରାତି, ବହୁତ କମ୍ ଦହି ବାଇଗଣ କରିଥିଲି। ଭାତ ବି ଦେଖୁଛନ୍ତି, ବହୁତ କମ୍ ଭାତ କରିଥିଲି, କାରଣ କେହି ଖାଇବେନି, ଖାଲି ଯାହା ପୂଜା ମାନ୍ୟ ହେବ। ଏଇଟା ହେଉଛି ବାଇଗଣ ପିଠଉ, ବାଇଗଣ ଆଉ କଦଳୀ। ଏଇଟା ହେଉଛି ଆମର ଅଟା ଚକୁଳି। ଆମର ଯେହେତୁ ବିରି ଚାଉଳ ଚକୁଳି ହୁଏନି, ସେଥିପାଇଁ ଆମର ଅଟା ଚକୁଳି ହୁଏ। ସେଠି ଆଉ ଶାଗ ଭଜା। ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉନି? ଆଖିକି ଯେମିତି ସୁନ୍ଦର ଦେଖାଯାଉଥିଲା, ଖାଇବାକୁ ବି ସେତିକି ଟେଷ୍ଟ ହେଇଥିଲା। ତାପରେ ମୋର ରୋଷେଇବାସ ସରିଗଲା ପରେ ମାମା ଏଇଠି ବସି ପଡ଼ିଲେ ବୋହୁ କରିବାକୁ। ପିତା ଶୁଖୁଆରେ ବୋହୁ ହେଇଥାନ୍ତା। ଆପଣମାନେ ତ ଦେଖିଲେ, ମୁଁ ପୋଇ କାଟିକି ଆଣିଥିଲି ବୋହୁ କରିବା ପାଇଁ। ମାମା ତାଙ୍କ ସବୁ କାମ ସାରି ବସି ପଡ଼ିଲେ ବୋହୁ କରିବା ପାଇଁ। ଦେଖୁଛନ୍ତି ତ, ଧଳା କପଡ଼ାକୁ ହଳଦିଆ କନାରେ ଧୁଆ ଧୁଇ କରି ଗୁଡ଼େଇ ତାକୁ ଶୁଖେଇକି ତାକୁ ଆଣିଲେ ବୋହୁ କରିବାକୁ। ପୋଇକି ଟିକି ଟିକି କରି ସାତ ଖଣ୍ଡ କାଟି ଦେଇଥିଲେ, ଯେହେତୁ ସାତଟା ବୋହୁ ହେବ। ତା ଦେହରେ ସିନ୍ଦୁର ଆଉ କଳା ଲଗେଇଥିଲେ। କଳା ଲଗେଇବାର ଭିଡ଼ିଓ ମୁଁ କରିପାରିଲିନି, କାରଣ ସବୁ ଭିଡ଼ିଓ କଲା ବେଳକୁ ଟିକେ ସେଦିନ ସନ୍ଧ୍ୟାବେଳ ପୂଜା ବି ଥିଲା, ତ ସ୍କିପ୍ ହେଇଯାଇଛି। ସିନ୍ଦୁର କଳା ଲଗେଇକି ତାକୁ ଯେଉଁ କପଡ଼ାକୁ ହଳଦୀ କନାରେ ଗୁଡ଼େଇଥିଲେ, ତାକୁ ଦେଖୁନାହାନ୍ତି, କେତେ ସୁନ୍ଦର ଭାବରେ ବାନ୍ଧି ଦେଉଛନ୍ତି। ତା ଦେହରେ ଫୁଲ ଖୋସି ଦେଇଛନ୍ତି, ଗେଣ୍ଡୁ ଫୁଲ ଖୋସି ଦେଇଛନ୍ତି, ଯେମିତି ଲାଗିବ କି ହଁ, ଗୋଟେ ବଢ଼ିଆ ଦେଖାଯିବ ନା। କାରଣ ବୋହୂମାନେ ତ ସବୁବେଳେ ସୁନ୍ଦର ନା। ସେଥିପାଇଁ ଦେଖନ୍ତୁ, ବୋହୂ ପୁରା ରେଡ଼ି। ମୁଁ ଆପଣମାନଙ୍କୁ ଦେଖୁଛି ବୋହୂର ଫାଇନାଲ୍ ଲୁକ୍। ଦେଖୁନାହାନ୍ତି, କେତେ ସୁନ୍ଦର ଦେଖାଯାଉନି? କାରଣ ବୋହୂମାନେ ଯେତେବେଳେ ସଜବାଜ ହୁଅନ୍ତି, ସେତେବେଳେ ସୁନ୍ଦର ହିଁ ଦେଖାଯାଆନ୍ତି। ସେମିତି ପୋଇ ବି ସଜବାଜ ହେଇଯାଇଛି ବୋଲି ଆଜି ବୋହୂ ଭଳିଆ ମୁଣ୍ଡରେ ଓଢ଼ଣା ପକେଇ ପୁରା ସୁନ୍ଦର ଦେଖାଯାଉଛି। ସେପଟେ ଆମର ରୋଷେଇବାସ ବୋହୂ ସରିଗଲା। ତାପରେ ଆମେ ପଳେଇ ଆସିଲୁ ଆମ ସାହି ମଝିକି, ମାନେ ଆମ ଘର ପାଖ ଯେଉଁ ମାନେ ଯେଉଁଟାକି। ବାହାରକୁ ଆସିଲା ପରେ ସମସ୍ତେ ସାହିର ଖୁଡ଼ି, ନାନୀ, ପିଇସି, ସରି, ଯେତକ ଲୋକ ଆମର ସମସ୍ତେ ମିଶିଗଲୁ ଯେଉଁଟାକି ପନ୍ଥେଇ ହେବା ପାଇଁ। କାରଣ ଆଗେ କ'ଣ ହେଉଥିଲା, ମାଟି ଥିଲା ତ ତାକୁ ଖୋଳିକିନା ପନ୍ଥେଇ କରିକି ଚାରିପଟ କରିଦେଉଥିଲେ, ଚାରିପଟେ ଏମିତି ବାଟ ରଖିଦେଉଥିଲେ। ଏବେ ତ ସବୁଆଡ଼େ ସିମେଣ୍ଟ ମାନେ ଯେଉଁ ହେଇଯାଇଛି ଢଳେଇ ମାନେ ରାସ୍ତା, ସେଥିପାଇଁ ଆଉ ମାଟି କ'ଣ ଅଛି ଯେ ଖୋଳା ହେବ? କିନ୍ତୁ ଆଗେ କ'ଣ ହୁଏ, ମାଟି ଖୋଳା ହେବ, ତା ସାଙ୍ଗରେ ଏମିତି ଗୋଟେ ଗାତ ହେବ, ତା ଭିତରେ ଗଡ଼ିଶା ମାଛ ଛଡ଼ା ହେବ। କିନ୍ତୁ ଯେହେତୁ ଆଉ ମାଟି ନାହିଁ, ଗଡ଼ିଶା ମାଛ ବି ନାହିଁ, ଆଉ ତାପରେ ତ ଏଇଟା ଗୁରୁବାର ଥିଲା। କିନ୍ତୁ ଗୁରୁବାର ନ ହେଇଥିଲେ ବି, ଅଲଗା ବାର ହେଇଥିଲେ, ଯେହେତୁ ମାଟିର ଆଉ ବାହାର ରାସ୍ତା ନାହିଁ, ସେଥିପାଇଁ ଏମିତି ବାଲିରେ ତିଆରି କରାଯାଉଛି ଚାରିପଟେ। ତା ମଝିରେ କ'ଣ ଏଇ ଯେଉଁଟାକି ହେଇନି ଆପଣ ଦେଖୁଛନ୍ତି, ତା ଭିତରେ ସବୁ ଗଛ ପୋତା ହେବା ପାଇଁ ଏଇଟା ଉଞ୍ଚା କରାହେଇଛି। କାରଣ ମାଟି ଥିଲେ ଖୋଳା ହେଇଥାନ୍ତା, ପୋତା ହେଇଥାନ୍ତା। ସେଥିପାଇଁ ବାଲିରେ ଆମେ ତିଆରି କରିଦେଇଛୁ। ସମସ୍ତେ ପୁରା ସାହିର ଯେତେକ ସ୍ତ୍ରୀ ଲୋକ ସମସ୍ତେ ମିଶିକି ପୁରା ବାଲି ଆଣି, ଦେଖୁନାହାନ୍ତି, କେତେ ସୁନ୍ଦର ଦେଖାଉନି? ପନ୍ଥେଇ ଭଳିଆ ହେଇଛି ସବୁ। ସେପଟେ ସରିଗଲା ପରେ ଆଗ ପୋତା ହେଇଗଲା କଦଳୀ ଗଛ। କଦଳୀ ଗଛ ପୋତା ବେଳକୁ ମୁଁ ଘରକୁ ପଳେଇ ଆସିଥିଲି, ସେ ଭିଡ଼ିଓ କରିପାରିଲିନି, କିନ୍ତୁ ଆପଣମାନଙ୍କୁ ଦେଖେଇଦେଲି। କଦଳୀ ଗଛ, ତା ଭିତରେ ପୋତା ହେଇଛି ଅଁଳା ଗଛ, ତାପରେ ବାଉଁଶ ଗଛ ଆଉ ଧାନ ଗଛ। ଗଛ ମାନେ ଖୋଜିବାକୁ ବି ସମୟ ଲାଗେ। କଦଳୀ ଗଛ ବାରିଆଡ଼େ ଅଛି, ମିଳିଯିବ। ଧାନ ଗଛ ମିଳିବା ଟିକେ କଷ୍ଟ। ଆଉ ଅଁଳା ଡାଳ ବି ମିଳିଯିବ। ଆଉ ତାପରେ ଯେହେତୁ ବାଉଁଶ ଡାଳ ପୋତା ହେଇନଥିଲା, ସମସ୍ତେ କହିଲେ, "ଆରେ, ବାଉଁଶ ଡାଳ ତ ଆଣିନାହାନ୍ତି।" ତ ସେଥିପାଇଁ ସମସ୍ତଙ୍କର ଖୋଜା ପଡ଼ିଲା, ବାଉଁଶ ଡାଳ କୁଆଡ଼େ ଗଲା? କିନ୍ତୁ ଫାଇନାଲ ତାପରେ ଆମ ଭଉଣୀ ଆଣିକି ବାଉଁଶ ଡାଳ ବି ପୋତି ଦେଇଛି। ସେ ଭିଡ଼ିଓଟା ଆପଣ ଦେଖିବେ। ପୋତାପୋତି ସରିଲା ପରେ ପାଣି ଢଳା ହେଲା। ଦେଖୁନାହାନ୍ତି, ପାଣି ଢଳା ହେଉଛି। ଏଇ ଯେଉଁ ପାଣିଟା ଗାତ ହେଇଥିଲେ ରହିଥାନ୍ତା, ଯେହେତୁ ସିମେଣ୍ଟ ଏପଟେ ଢାଳିଲା କ'ଣ, ବାଲି ଏପଟେ ସବୁ ପିଇକି ପାଣି ଏପଟକୁ ବାହାରକୁ ବାହାରି ପଳେଇ ଆସିଲା, କିନ୍ତୁ ରହିଥାନ୍ତା। ଆଉ କ'ଣ, ଯାହା ନିୟମ ଅଛି ସେଇଆ, ସେ ଅନୁସାରେ ସବୁ ସଜଡ଼ା ସରିଲା ପରେ ଯେଉଁମାନେ ସାହିରୁ ଟିକେ ଦୂରରେ ଅଛନ୍ତି, ସେମାନେ ସବୁ ଟିଫିନ୍ ଧରିକି ଆସିଲେ। ଦେଖୁନାହାନ୍ତି, ଆମ ଖୁଡ଼ି ଆଉ ନାନୀ ସବୁ ଏମିତି ଟିଫିନ୍ରେ ଖାଇବା ପ୍ୟାକ୍ କରି ବ୍ୟାଗ୍ରେ ଧରିକି ଆସିଲେ। ଯେହେତୁ ଆମ ସାହିରେ କାଞ୍ଜିଆଳଟା ପୁରା ସମସ୍ତେ ମିଶିକି ଗୋଟିଏ ଜାଗାରେ ହିଁ କହେ ମାନେ ହୁଏ, ସେଇଟା ସବୁଠୁ ହିଁ ଭଲ ଲାଗେ। ତାପରେ ପାଣି ଢଳା ସରିଲା ପରେ ସମସ୍ତେ ବୋହୁ ଆଣିଥିଲେ। ଯେତେ ଥାଳି ସେତେ ବୋହୁ। ଆପଣମାନଙ୍କୁ ମୁଁ ଯଦି ଗଣିକି କହିବି, କହିପାରିବିନି, ଏତେ ବୋହୁ। ପୁରା ବାଲିର ଚାରି ପାଖ ଯାକ ବୋହୁ ପୁରା ସୁନ୍ଦର ଭାବରେ ସଜେଇ ହେଇକି ରହିଯାଇଥିଲା। ମୁଁ ଆପଣମାନଙ୍କୁ କହିଥିଲି ନା ବାଉଁଶ ଡାଳ କଥା, କିନ୍ତୁ ମାନେ ଆଗରୁ ପୋତା ହେଇନଥିଲା। ଏ ଦେଖୁନାହାନ୍ତି, ଯେହେତୁ ରାତି ହେଇଥିଲା, ପୋତା ହେଇନଥିଲା, ସମସ୍ତେ ଖୋଜିଲେ ନା, ସେଥିପାଇଁ ବାଉଁଶ ଡାଳଟା ଆସିକି ପଛରେ ପୋତା ହେଲା। ତା ପୂର୍ବରୁ ସାଇଡ଼ରେ ସବୁ ବହୁତ ହୋଇଯାଇଥିଲେ ସମସ୍ତେ। ଯେତେ ଲୋକ ସେତେ ବୋହୁ, ମାନେ ସେତେଟା ସାତଟା ଲେଖା ବୋହୁ ସମସ୍ତେ। ତାପରେ ଏଇଠି ମାମା ଆସିଗଲେ ଆମର ନେବା ପାଇଁ। ଭୋଗ ସବୁ ବାଢ଼ି ଦେଇଥିଲେ। ବାଢ଼ିକି ମାମା ଏପଟେ ଭୋଗ ନେଲେ। ତାପରେ ସେପଟେ ସମସ୍ତେ ବୋହୁ ସାଇଜ୍ କରି ଥୋଇ ଦେଇକି ଦୀପ ଲଗେଇଲେ। ଦେଖୁନାହାନ୍ତି, କେତେ ସୁନ୍ଦର ଲାଗୁନି? ଯେମିତି ଲାଗୁଛି ଗୋଟେ ଛୋଟ ଦୀପାବଳି ହେଲା ଭଳିଆ। ଯେହେତୁ ଏତେ ଲୋକଙ୍କର ଦୀପ, ତା ଭିତରେ ଗଛ ପୋତା ହେଇଛି, ବୋହୁ ଥୁଆ ହେଇଛି, ଚାରିପଟେ ପନ୍ଥେଇ ଭଳିଆ ହେଇଛି, ତାପରେ ଏତେ ଲୋକ ଦେଖୁଛନ୍ତି। ସମସ୍ତଙ୍କର ଡ୍ରେସ୍ କୋଡ୍ ହେଉଛି ଧଳା ଆଉ ନାଲି। ଯେହେତୁ ଗୁରୁବାର, ସ୍ତ୍ରୀ ଲୋକମାନଙ୍କୁ ଆପଣମାନେ ଗୁରୁବାର ଦେଖିଲେ ଜାଣିପାରିବେ, କାରଣ ଏଇ ଶାଢ଼ୀଟା କେବଳ ଗୁରୁବାର ହିଁ ପିନ୍ଧୁଛନ୍ତି, ଅଲଗା ଦିନେ କେହି ପିନ୍ଧୁନାହାନ୍ତି। ତ ଆପଣମାନେ ଡ୍ରେସ୍ କୋଡ୍ ଜାଣିପାରୁଥିବେ ଏଇଟା ଗୁରୁବାର। ଅଲଗା ଗୁରୁବାର ଯେତିକି ନ ପିନ୍ଧିଲେ, ମାର୍ଗଶିର ମାସ ଗୁରୁବାର କମ୍ପଲସରି ସମସ୍ତେ ଏଇ ଲୁଗା ପିନ୍ଧନ୍ତି। ତାପରେ ସବୁ ଦୀପ, ଧୂପକାଠି ସବୁ ଲଗା ହେଇଗଲା। ତାପରେ ଫୁଲ ବି ଆସି ଥୁଆ ହେଇଗଲା। ଦେଖୁଛନ୍ତି, କେତେ ଥାଳି ସଜଡ଼ା ହେଇଛି। ସବୁ ଥାଳିରେ ସାତ ପ୍ରକାର ଲେଖା ଆଇଟମ୍। ଭାବୁଛନ୍ତି ତ, ଜଣେ ଯଦି ଲୋକ ଖାଇବ, ସେ କେତେ ଜମା ବି ଖାଇପାରିବନି। ସବୁ ସାଇଜ୍ ହେଇ ଥୁଆ ହେଇଛି। ଦେଖନ୍ତୁ, ଆମ ସାହିର କେତେ ସ୍ତ୍ରୀ ଲୋକ ଦେଖୁଛନ୍ତି, ମାନେ ବୟସ୍କ ଲୋକ ଅଛନ୍ତି, ତା ଭିତରେ ଆମ ଭଳିଆ ଲୋକ ଅଛନ୍ତି, ପୁରା ସବୁ। ଯିଏ ଯିଏ ଆଣି ନଥିଲେ ବି ସମସ୍ତେ ନେଇ ଆଇଲେ। ସମସ୍ତଙ୍କର ଆଜି ଦହି ବାଇଗଣ ହେଇଛି, ଯେହେତୁ କାଞ୍ଜି ହବନି। ତାପରେ ଏଇଠି ପତ୍ର ପଡ଼ିଗଲା। ଏଇଠି ଖୁଡ଼ି ଏଇଠି ପତ୍ର ପକେଇ ଦେଉଛନ୍ତି। ଏଇଠି ପତ୍ର ପକେଇଲେ ଭୋଗ କଢ଼ା ହବ। ତାପରେ ସମସ୍ତେ ଯେହେତୁ ବହୁତ ଥୋଇ ଦେଇଥିଲେ, ଆମର ଥୁଆ ହେଇନଥିଲା, ଯେହେତୁ ଆମେ ପଳେଇଥିଲୁ ଭୋଗ ପାଇଁ। ମୁଁ ଭିଡ଼ିଓ କରୁଥିଲି, ମାମା ତାଙ୍କର ଭୋଗ ସଜାଡ଼ୁଥିଲେ। ତାପରେ ମାମା ଏଇଠି ଦୀପ ଲଗେଇଲେ। ସମସ୍ତଙ୍କ ଦୀପ ବି ଲାଗି ସାରିଥିଲା, ଯେହେତୁ ଆମେ ପଳେଇ ଆସିଲୁ। ଦୀପ ଲଗେଇବାର ସବୁ ମାନେ ଫାଷ୍ଟ ଭିଡ଼ିଓର ମୁଁ କରିନଥିଲି, ଯେହେତୁ ମୁଁ ଘରକୁ ପଳେଇ ଆସିଥିଲି। ତାପରେ ଏଇଠି ମାମା ଦୀପ ଲଗେଇ ସବୁ ବହୁତ ସଜାଡ଼ିକି ରଖିଦେଉଛନ୍ତି। ସେପଟେ ଖୁଡ଼ି କ'ଣ କରୁଛନ୍ତି? ସବୁ ପତ୍ର ପକାଉଛନ୍ତି, ଭୋଗ ବଢ଼ା ହେବ ବୋଲି। ଆମର ଏଇଠି ମାନେ ଯାହା ବି ଯାହାର ହେଇଥାଉ, ଯେତେ ପତ୍ର, ସମସ୍ତଙ୍କ ଥାଳିରୁ ଭୋଗ କଢ଼ା ହେବ। ସେଥିପାଇଁ ଖୁଡ଼ି ବଡ଼ ପତ୍ର ପକେଇଲେ। ମାମା ଏପଟେ ସବୁ ତାଙ୍କର ଯେଉଁ ବୋହୁ ଆମର ନିଆ ହେଇଥିଲା, ସବୁ ସାଇଜ୍ କି ରଖିଦେଲେ। ଆଉ ରଖି ସାରିଲା ପରେ ଏଇ ଦେଖନ୍ତୁ, ଯାହାର ଯାହାର ଭୋଗ ସବୁ, ମାନେ ଯେଉଁ ଥାଳି ଦୂରକୁ ଦୂରକୁ ହେଇଥିଲା, ସବୁ ପାଖ ପାଖକୁ ନେଇ ଆସି ଲେଖୁଛନ୍ତି। କେତେ ସୁନ୍ଦର ସୁନ୍ଦର ଆଇଟମ୍। ଆଇଁଷ ବାର ହେଇଥିଲା ଆଇଁଷ ହେଇଥାନ୍ତା, ଯେହେତୁ ସାଧା ବାର ସବୁ ଅରୁଆ ହେଲା କି, ସବୁ ଅରୁଆରେ ଏମିତି ସାଇଜ୍ କରି ରଖା ହେଇଗଲା। ଆପଣମାନେ ଦୂରରୁ ଦେଖିଲେ ଭାବୁଥିବେ କେତେ ସାରା ରୋଷେଇ ଆଉ କେତେ ସାରା ମାନେ ଥାଳି ଥୁଆ ହେଇଛି। ଯେତିକି ଥାଳି ସେତିକି ଟ୍ରେ, ସେତିକି ତାଟିଆ ସବୁ, ଆଉ ସେତିକି ସ୍ତ୍ରୀ ଲୋକ ମଧ୍ୟ। ତା ଭିତରେ ଆଉ କେହି ନାହାନ୍ତି, ଛୋଟ ପିଲାମାନେ ବି ଅଛନ୍ତି। ତାପରେ ସବୁ ଥାଳିରୁ ବଢ଼ା ହେଇଗଲା ଭୋଗ। ଦେଖୁନାହାନ୍ତି, କେତେ ସୁନ୍ଦର ଲାଗୁଛି ପନ୍ଥେଇକୁ ସେ ଦୀପ, ତାପରେ ସେ ଯେଉଁ ଗଛ ପୋତା ହେଇଛି ତାର ସୁନ୍ଦର, ତା ସାଙ୍ଗରେ ଏଇ ଯେଉଁ ଚାରି ପାଖ ଯାକ ଖାଇବା ଥୁଆ ହେଇଛି, ବଢ଼ିଆ ଦେଖାଯାଉନି? ମାନେ ଯେତେବେଳେ ଛୋଟ ପିଲାମାନେ ଯଦି ଆମ ଘର ମାନଙ୍କରେ କ'ଣ ହୁଏ ନା, ଆମେ, ମୁଁ କହୁଛି ମୋ ବାପା ଘର କଥା, ସବୁ ଯେଝା ଘରେ ଯିଏ ତାଙ୍କର ପୂଜା କରନ୍ତି। ହଉ ଛାଡ଼ନ୍ତୁ, ପୂଜାପୂଜି ସରିଗଲା। ଚାଲନ୍ତୁ ଦେଖିବା ଆମ ଘରେ କେମିତି, ଆମ ସାହିରେ କେମିତି କ'ଣ କି ବନ୍ଦାଣ କରୁଛନ୍ତି, ଯେଉଁଟାକି ଦେଖିବା ଚାଲନ୍ତୁ। ନିଅ ନିଅ, କେତେ ଲୋକ ମୋତେ ଦୀପ ଦେଲେଣି ଦେଖୁଥା। ଦୀପାବଳି। ସମସ୍ତେ ସାହିର ବନ୍ଦା ବନ୍ଦା କରିଦେଲେ। ସବୁ ସ୍ତ୍ରୀ ଲୋକ ଯେହେତୁ ବହୁତ ସମୟ ଲାଗିଲା, ସମସ୍ତେ ବନ୍ଦା ବନ୍ଦା କରିଦେଲେ। ମୁଁ ପାଖକୁ ସମସ୍ତଙ୍କ କ୍ୟାମେରା ପକେଇ ମୁଁ ଦେଖିବା, ଚାଲନ୍ତୁ ରାତିରେ କେତେ ସମସ୍ତେ କେମିତି ସବୁ ସଜବାଜ ହେଇଛନ୍ତି ଆଉ କ'ଣ କ'ଣ ସବୁ ଦେଖାଉଛି ଦେଖନ୍ତୁ। ତାପରେ ମୁଁ ନିଜକୁ ଟିକେ କ୍ୟାମେରା ଆଗକୁ ନେଇ ଆସିଲି। ମୁଁ କହିଲି, ମୁଁ ନ ଆସିଲେ କେମିତି ଜାଣିବେ ଲୋକମାନେ ମୁଁ ଆସିଛି ବୋଲି? ତାପରେ ଫାଇନାଲି ଆମର ପୂଜା ସରିଗଲା। ଖୁଡ଼ି ଏଇଠି ସବୁ ଭୋଗରେ ପାଣି ଛାଡ଼ି ଦେଉଛନ୍ତି। ଯେହେତୁ ସବୁ କଢ଼ା ହେଇଯାଇଥିଲା ଭୋଗ, ଚାରିପାଖ ଯାକ ସବୁ ଯେଉଁ ଫୁଲ ପକା ହେଇକି ଯେଉଁ ଭୋଗ ହେଇଥିଲା, ସେଠି ପାଣି ଛଡ଼ା ହେଇଗଲା। ପାଣି ଛଡ଼ା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଯିଏ ଯାହାର ଭୋଗ ଯାହା ଥିଲା ନା, ସେ ଯାହାର ସମସ୍ତେ ତାଙ୍କ ଘରକୁ ନେବେ। ଏଇଠି ଭୋଗ ପାଣି ଛଡ଼ା ହେଇସାରିଲା ପରେ ଏଇଠି ଖୁଡ଼ି ଦୀପ ବୁଲେଇ ଦେଉଛନ୍ତି। ଦୀପ, ଧୂପକାଠି ସବୁ ଲାଗିଥିଲା, ସୁନ୍ଦର ହିଁ ଦେଖାଯାଉଥିଲା। ପୁରା ପାଖରୁ ଆପଣଙ୍କୁ ମାନଙ୍କୁ ମୁଁ ଦେଖାଉଛି। ମାନେ ଦେଖୁଛନ୍ତି ଦୀପ ଆଉ ସେ ଯେଉଁ ଗଛ ପୋତା ହେଇଛି, ତା ସାଙ୍ଗରେ ବୋହୁ, ଚାରିପାଖ ଯାକ କେତେ ସୁନ୍ଦର ଲାଗୁଥିଲା। ମାନେ ଆପଣମାନେ ଦେଖିଲେ ହିଁ ପାଖରୁ ବିଶ୍ୱାସ କରିବେ। ତାପରେ ସବୁ ପୂଜା ସବୁ ସରିଗଲା। ଯେଜା ଯାହାର ଥାଳି ଯିଏ ଯାହାର ନେଇଗଲେ। ଦେଖନ୍ତୁ, ଥାଳି ନାହିଁ। ଆପଣମାନଙ୍କୁ ମୁଁ କହିବି ଦେଖାଉଛି ଗୋଟେ ଦେଖନ୍ତୁ ବଢ଼ିଆ ଆଜ୍ଞା, ଏ କଥା ଥାଳି ଦେଖନ୍ତୁ। ଲୋକର ଥାଳି ନାହିଁ ଆଉ ବୋଉ ଖାଲି। ତାପରେ ଆମର କଣ ହେଲା, ନା, ଏଇଟା ଆମର ସମସ୍ତେ ନା, ଆମର ସେପଟେ। ଥାଳି ନେଇ ସାରିଲା ପରେ କିଏ ଆମର କିଏ ସେପଟେ। କହୁଛନ୍ତି କାହାର କୋଉ ଥାଳିଟା, ଏଇଟା କାହା ଥାଳି ରହିଗଲା। ତାପରେ ଲାଷ୍ଟକୁ ନାନୀ ଦେଖାଇଲେ। ମୁଁ କହିଲି, ଚାଲ ତମଠୁ ହିଁ ଲାଷ୍ଟ ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।